ଭେଡ଼େନ୍ ଟିଭି ଭେଡ଼େନ୍ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଜେ କୁଶଲ ଜେ ମା ସମଲେଇ। ଓଡ଼ିଶାର ଛାତି ଉପରେ ସବୁ କୁଶଲ ସଂଗ୍ରାମୀ ଯାଇକରି ତାଙ୍କର ପ୍ରଦର୍ଶନ କରିଥିବାର ସଂଗ୍ରାମକେ ଉଲଗୁଣାଲକେ ତେଜେଇଛନ୍। ଯେନ୍ ସବୁ ଭାଇ ବହିନମାନଙ୍କୁ ଭେଡ଼େନ୍ ଟିଭି ତରଫୁ ସଂଗ୍ରାମୀ ଅଭିବାଦନ ସେଲ୍ୟୁଟ୍ ଆଉ ଜୁହାର। ମାଆ ମାଟିର୍ ଲାଗି ଆପଣମାନେ ଯେନ୍ ଯାଇକରି ନିଜର ଜୀବନକେ ପାନ୍ ଛଡ଼େଇକରି ମାଆ ମାଟିର୍ ମୁକ୍ତି ଲାଗି ଲାଗିଛନ୍, ଆପଣଙ୍କୁ ଯେତେ ସେଲ୍ୟୁଟ୍ କଲେ ବି କମ୍ ପଡ଼ବା। ଭେଡ଼େନ୍ ଟିଭି ତରଫୁ ଆଉ ଥରେ ଆପଣଙ୍କୁ କୋଟି କୋଟି ଜୁହାର ସେଲ୍ୟୁଟ୍। ଜୟ କୁଶଲ। Police go back!